ପାଓ ରେସିପି ଆସନ୍ତୁ ଦେଖିବା। ଆଉ ଆପଣଙ୍କୁ ଯଦି ସେ ରେସିପି ଭଲ ଲାଗେ ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ସବସ୍କ୍ରାଇବ୍ ଲାଇକ୍ ସେୟାର କରିବେ ବୋଲି ମୋର ଆଶା। ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ମର୍ଚକୁ ଅଳ୍ପ ଗରମ କରିକି ବାହାର କରିଦେଇଛି, ଡ୍ରାଏ ଇଏ କରୁଛି। ଆଉ ତାପରେ ରସୁଣ ଗୁଡ଼ାକୁ ଏମିତି ଡ୍ରାଏରେ ଭାଜି ଦେଇଛି। ତାପରେ ନଡ଼ିଆ ପକେଇଛି, ଶୁଖା ନଡ଼ିଆ ନେବେ, ତାକୁ ବି ଏମିତି ଅଳ୍ପ ଗରମ କରିକି ବାହାର କରିଦେବେ। ତାପରେ ଆମେ ୟାକୁ ଗୋଟେ ଗୋଟେ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ବାହାର କରିଦେଇଛି ଗ୍ରାଇଣ୍ଡରରୁ, ଏଇଟା କରିଦେଇଛି। ଆଉ ଏବେ ପିଆଜକୁ ଭାଜି ଦେଉଛି। ତାପରେ ଟମାଟୋ ପକେଇ ଦେଇଛି, ଟମାଟୋକୁ ବି ଟିକେ ଭାଜିଦେବା। ଏବେ ଆଜ୍ଞା ସେଇଥିରେ ଆଳୁ ପକେଇ ଦେଇଛି, ଆଳୁକୁ ମେସ୍ କରିକିରି ନେଇଯାଇଛି, ପକେଇ ଦେଇଛି। ଦେଖନ୍ତୁ ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଛି, ସେଥିରେ ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଆଉ ମସଲା ଗୁଣ୍ଡ ଟିକେ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗରମ କରିଦେଉଛି, ଗରମ କଲା ପରେ ତାପରେ ତାକୁ ସର୍ଭିଂ କରିବା। ବଡ଼ାପାଉ ପାଇଁ ବୋଲି ମୁଁ ତାର ସସ୍ ନେଇଯାଇଛି, ବଡ଼ାପାଉ ସସ୍। ଆଉ ତାର ଏଇଟା ଗୋଟେ ପ୍ରକାର ଶୁଖିଲା ସସ୍, ଶୁଖିଲା ତାର ଇଏ। ତାପରେ ଆଳୁଚପ ଆଉ କିଛି ଭାଜି ନେଇ ବନେଇବି। ଏଥିରେ ଏବେ କିଛି ସସ୍ ଦେଇଦେବା। କଥା ତ ହଉଥିଲା ଗଲା ଆଉ ନାଇଁ ପଛେ ଗୋଟେ ତ ତାପରେ ସବୁ ଶୁଖିଲା ଇଏ ଦେଇଦେବା। ସ୍ପ୍ରେଡ୍ କରିଦେବା। ତାପରେ ପିଆଜ ବି ପକାଇଦେବା।
ରହିଲି ଆଜ୍ଞା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।